ବର୍ତ୍ତମାନ ଆଳୁ କଟା ଚାଲିଛି, ଆପଣ ଦେଖିପାରୁଛନ୍ତି କଂସା ବେଳାରେ କଟା ହେଇକି ରଖା ହେଇଛି। କଟା ହେଇ ସାରିଲା ପରେ ଆମେ ଭାଜିବୁ। ବର୍ତ୍ତମାନ କଡ଼ା ବସେଇ ତେଲ ଢାଳିଲୁ। ଦେଖିପାରୁଛନ୍ତି ତେଲ ପୁରା ଗରମ ହୋଇଯାଇଛି। ଆଉ ବର୍ତ୍ତମାନ ରସୁଣ ଦେବୁ, ଖାଲି ରସୁଣ। ଆଉ ଏଇଟା ହେଉଛି ଫୁଟଣ। ସିଝିବା ପାଇଁ ଏବେ ଢାଙ୍କଣରେ ଢାଙ୍କିବୁ, 10-15 ମିନିଟ୍ ଢାଙ୍କିବୁ। ବର୍ତ୍ତମାନ 10-15 ମିନିଟ୍ ହେଇଯାଇଛି ଆଉ ସବୁ ପୁରା ହେଇଯାଇଛି। ଦେଖିପାରୁଥିବେ ଏଇ ଆଳୁ ଭଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଆପଣ କ'ଣ ସବୁ କରନ୍ତି ସେଟା ବି କମେଣ୍ଟରେ ଲେଖିକି ଜଣାନ୍ତୁ। ବର୍ତ୍ତମାନ ଏବେ ହଳଦୀ ଦେବୁ। ହଳଦୀ ଦେଲେ ଟିକେ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ଦେବୁ ଭଜାରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭଜା ପୁରା ଅଲରେଡି ହେଇଯାଇଛି। ବର୍ତ୍ତମାନ ଏଇଟା ଓହ୍ଲେଇକି ଭାତ ଖାଇବେ। ଆମେ ପଖାଳ କିଛି ଲୁଣ ଦେଇ ଖାଉ। ଏଇଟା ହେଉଛି ଆଳୁ ଭଜା, ଆଳୁ ଭଜା ସହିତ ପଖାଳ। ମେଜୁ ଚେଦ କରି ଚିକା ନିତ ହବା ଦରକାର ତୋ କା କିନ୍ତୁ ଅନା ବଡ଼ା ଦରକାର ନି ଚେଦ ଚିକେ ଥାନ ପାଲଚ ଗୋଡ଼ାଗେ ଜଗେ ଥାନେ ଆରେ ଜେଦୁ ମା ହିଜୁଆ ଆର ତାକା କ ଜମ ବଡ଼ା କାତେ ଧା ସେନ ହେଲେ ମିନା ଚଲା ଇ ନା ଚଲା ଦୋ ଆର ଇ ଇ ଦୋ ହା ଇ ଦୋ ନି ଜୁଆ ଆୟୁ ଆଦ ତକା କ ଜମ କାତେ ତ ଆ ହୁନ ହେ ଦା ଗେ ଓଡା ଦୋ ଆର ଆର ସତା ପେ ହିଜୁଆ ଆର ପେ ତଟା ପେ ତକା କ ଏମଳା ନ ହଟୋ କଟେ ଜାଇଗା ତ ହା ଆର
Nah.